କ'ଣ ଆପଣ ବି ଏଇଭଳି ଆଳୁ ତରକାରୀ ବନେଇଛନ୍ତି? ଥରେ ବନାନ୍ତୁ ନା, ବହୁତ ଟେଷ୍ଟ ଲାଗେ। କିଛି ଆଳୁ ସିଝା ନେଇଛି, କିଛି ଜିରା, ଅଦା, କଞ୍ଚାଲଙ୍କା ଏମିତି ଦରଦରା ବାଟି ନେଇଛି, ଗୋଟେ ଟମାଟୋକୁ ରଫଲି ଚପ୍ କରି ନେଇଛି, ଗୋଟେ କଡ଼େଇ ଗରମ କରି କିଛି ତେଲ ଗରମ କରିଛି, ସେଥିରେ ଜିରା ଭୃଷଙ୍ଗ ପତ୍ର ଭଲସେ ଫୁଟି ସାରିଲା ପରେ କାଟିକି ରଖିଥିବା ଟମାଟୋ ଆଡ଼୍ କରି ନେଇଛି। ଟମାଟୋ ଟିକେ ସଫ୍ଟ ହେଲା ପରେ ସେଥିରେ ବଟା ମସଲା ଆଉ ଲୁଣ, ହଳଦୀ ଗୁଣ୍ଡ, ଆଉ କିଛି ମସଲା ଆଡ଼୍ କରିବେନି, ଏମିତି ପ୍ଲେନ୍ କରିବେ, ବହୁତ ସୁନ୍ଦର ଲାଗିବ। ଟିକେ ସମୟ କଷିବେ, କଷି ସାରିଲା ପରେ ଆଳୁକୁ ଯେଉଁ ରଖିଛନ୍ତି ଆଳୁକୁ ଟିକେ ଚାପି ନେଇ ସେଥିରେ ପକାଇ ନେବା, ଟିକେ ଭଲସେ କଷିବା। ଏଇ କଷିଲେ ଯେଉଁ ମସଲାଟା ପ୍ରସ୍ତୁତ ହେବ ସେଇଟା ଆପଣ ଚାହିଁଲେ ସ୍ୟାଣ୍ଡୱିଚ୍, ବ୍ରେଡ଼୍ ଚପ୍, ଆଳୁ ଚପ୍, ଇନଫ୍ୟାକ୍ଟ ନନଭେଜ୍ ଯେମିତି ଅଣ୍ଡା ଚପ୍ରେ ବି ୟୁଜ୍ କରିପାରିବେ। ମୁଁ ବି କରିଛି, ବହୁତ ବଢ଼ିଆ ଲାଗେ, ଆପଣ କରିପାରିବେ। ତ ଭଲସେ ମସଲା କଷି ସାରିଲା ପରେ 1-2 ଗ୍ଲାସ୍ ଗରମ ପାଣି ଆଡ଼୍ କରିନେବା। ଭଲସେ ଫୁଟିଲେ ସେଥିରେ ଧନିଆ ପତ୍ର ଆଉ ଗରମ ମସଲା ଦେଇକି ରେଡ଼ି ହେଇଯାଇଛି ଆଜିର ତରକାରୀ। ଏଇ ତରକାରୀଟି ଖାସ୍ କରିକି ପିଠା ଆଉ ପୁରୀ ସହିତ ବହୁତ ସୁନ୍ଦର ଲାଗେ, କିନ୍ତୁ ଆଜି କରିବାକୁ ତ ଟାଇମ୍ ହେଲାନି। ପରଟା ସହିତ ବି ବହୁତ ବଢ଼ିଆ ଲାଗୁଥିଲା, ଆପଣ ବି ଟ୍ରାଏ କରିପାରିବେ।